ସାରା ଭାରତରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ବହୁ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖାଯାଉଛି। ଏଥିସହ ଆନ୍ଧ୍ରପ୍ରଦେଶରେ କରୋନା ବିକଟାଳ ରୂପ ନେବା ସହ ରାଜ୍ୟର ସମସ୍ତ ହସ୍ପିଟାଲରେ ପ୍ରତ୍ୟେକ ଦିନ ଅକ୍ସିଜେନର ବହୁଳ ଅଭାବ ଦେଖାଯାଉଛି। ଏଣୁ ବିଶାଖାପାଟଣାରେ ରହିଥିବା ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନାଭେଲ କମାଣ୍ଡୋ, ଇଏନ୍ସି ଅଧୀନରେ ନାଭେଲ ଡାକୟାର୍ଡ ବିଶାଖାପାଟଣା ଦ୍ୱାରା ଅକ୍ସିଜେନ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଶୁଭାରମ୍ଭ ଆଜି Flag Officer Commanding in Chief, INC ଉପାଧ୍ୟକ୍ଷ ଏ ବି ସିଂ ଉଦ୍ଘାଟନ କରିଛନ୍ତି। ବିଶାଖାପାଟଣା ନାଭେଲ ଡାକୟାର୍ଡ କାର୍ଯ୍ୟକରିତ ବୈଷୟିକ ଦଳର କିଛି କର୍ମଚାରୀ ମିଶି ଅକ୍ସିଜେନ ଅନ୍ ହ୍ୱିଲ୍ ପ୍ଲାଣ୍ଟର ନିର୍ମାଣ କରିଛନ୍ତି। ଏହି ଅକ୍ସିଜେନ ପ୍ଲାଣ୍ଟରେ ଗୋଟିଏ ଟ୍ରେଲର ରଖାଯାଇଛି, ଯାହାକୁ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଅଳ୍ପ ଜାଗାରେ ରାସ୍ତା ଉପରେ ରଖି ଅକ୍ସିଜେନ ପ୍ରସ୍ତୁତ କରାଯାଇ ହସ୍ପିଟାଲଗୁଡ଼ିକୁ ପ୍ରଦାନ କରାଯାଇପାରିବ। ଏହି ପ୍ଲାଣ୍ଟରେ ଏକ ମିନିଟରେ 100 ଲିଟର ଅକ୍ସିଜେନ ପ୍ରସ୍ତୁତ କରିବାର କ୍ଷମତା ରହିଛି ଏବଂ ଯେକୌଣସି ହସ୍ପିଟାଲର ପାଇପ୍ ଲାଇନ୍ ସିଷ୍ଟମ ସହ ସିଧାସଳଖ ସଂଯୋଗ କରାଯାଇ ଅକ୍ସିଜେନ ପ୍ରଦାନ କରାଯାଇପାରିବ। ତୁରନ୍ତ ଆବଶ୍ୟକ ସ୍ଥଳେ ହସ୍ପିଟାଲର ସ୍ଥିର ଅକ୍ସିଜେନ ପାଇପଲାଇନ୍ ସିଷ୍ଟମ ସହ ସଂଯୋଗ କରାଯାଇ 16ଟି ବେଡ୍କୁ ଅକ୍ସିଜେନ ପ୍ରଦାନ କରାଯାଇପାରିବ। ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ ଅଭାବକୁ ରୋକିବା ପାଇଁ ଏହି ଅକ୍ସିଜେନ ଅନ୍ ହ୍ୱିଲ୍ ଏକ ବ୍ୟାକଅପ୍ ଭାବେ କାର୍ଯ୍ୟ କରିପାରିବ। ଅକ୍ସିଜେନର ଅଭାବ ସମୟରେ ବିଶେଷ କରି ଛୋଟ ଛୋଟ ହସ୍ପିଟାଲ ଏବଂ ଗ୍ରାମାଞ୍ଚଳରେ ଆବଶ୍ୟକ ଭିତ୍ତିଭୂମି ନଥିବା ଯୋଗୁଁ ଏହି କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳ ଅକ୍ସିଜେନ ଯୋଗାଇ ଦେବା ପାଇଁ ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ରାଜ୍ୟ ସରକାରଙ୍କ ସମସ୍ତ ଉଦ୍ୟମକୁ ସଫଳ କରିବା ପାଇଁ ଅକ୍ସିଜେନ ଅନ୍ ହ୍ୱିଲ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିବା ଇଏନ୍ସି ଅଧ୍ୟାପକ ଏ ଭି ସିଂ ପ୍ରକାଶ କରିଛନ୍ତି। ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନାଭେଲ କମାଣ୍ଡୋ ଏହି ଉଦ୍ୟମକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଓ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ପ୍ରଶଂସା କରିଛନ୍ତି।